ନମସ୍କାର। ମୁଁ କବିରତ୍ନ ବିଦ୍ୟାଧର ଖଟୁଆ, ବାଙ୍କି, କଟକ। ମୋ କବିତାର ଶୀର୍ଷକ "ଏଇ ତ ଜୀବନ"। ରାଜଧାନୀର ଗଳିକନ୍ଦିରେ କାଗଜ ଓ ଜରି ଗୋଟାଉଥିବା ଛୋଟ ଝିଅଟି ସହିତ ଅପ୍ରତ୍ୟାଶିତ ଭାବେ ଦେଖା ହୋଇଥିଲା ବୈଶାଖର ଏକ କ୍ଳାନ୍ତ ଅପରାହ୍ନରେ। ପତ୍ରବିହୀନ କୃଷ୍ଣଚୂଡ଼ା ଗଛ ନାଲି ଫୁଲର ଶୀତଳ ଛାୟାରେ ପଚାରିଲି ଆବେଗର ସହ ତାକୁ ଯାଇ, "ଝିଅ, ଏ ଉଦୁଉଦିଆ ଖରାବେଳଟାରେ ଜରି ଗୋଟଉ କାହିଁକି?" ମୁହଁ ଉପରେ ପଡ଼ିଥିବା ଜଟ ଭଳି କେଶଗୁଡ଼ିକୁ ମୁଣ୍ଡ ଉପରକୁ ଟେକୁ ଟେକୁ ଦେଲା ସେ ଉତ୍ତର, "ବାବୁ, ଏଇ ତ ଆମ ଜୀବନ। ଜରି ନ ଗୋଟାଇଲେ ଖାଇବୁ କଣ? ଖାଇ ନାହିଁ ସକାଳୁ କିଛି। ପିଇଥିଲି ଖାଲି ଯାହା ମୁନ୍ଦେ ବାସି ତୋରାଣୀ। ଦେଖୁନାହ, ପେଟ ମୋର ଛାତି ଭିତରକୁ ପଶିଗଲାଣି। ଯିବାକୁ ଅଛି ଅନେକ ବାଟ। ଡେରି ହେଲେ ବାବୁ ମା ଠାରୁ ଖାଇବି ଯେ ଛାଟ।" ଜରି ବସ୍ତାଟିକୁ କାନ୍ଧରେ ପକାଇ ଚାଲିଗଲା ତା ଗନ୍ତବ୍ୟ ପଥରେ। ଥୁଣ୍ଟା ଗଛ ପରି ଠିଆ ହୋଇ ଭାବୁଥିଲି ଚାହିଁ ତାର ଚଲାପଥକୁ, ସରକାରଙ୍କର ସର୍ବଶିକ୍ଷା ଅଭିଯାନ ଓ ଦାରିଦ୍ର୍ୟ ଦୂରୀକରଣ ନୀତିକୁ, ଦାରିଦ୍ର୍ୟ ଦୂରୀକରଣ